ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ 13th ସେଞ୍ଚୁରୀ ପୂର୍ବରୁ ରଥଯାତ୍ରା 3ଟି ରଥରେ ନୁହଁ 6ଟି ରଥରେ କରାଯାଉଥିଲା। ଏଇ ଯେଉଁ ବଡ଼ଦାଣ୍ଡରେ ଆମେମାନେ ପାଦ ଦେଉଛେ ସେଇ ବଡ଼ଦାଣ୍ଡ ଆଗରୁ ବଡ଼ଦାଣ୍ଡ ନଥିଲା, ଏଇଟା ଗୋଟେ ମାଳିନୀ ରିଭର ଥିଲା। ବଳଗଣ୍ଡି ଠାରୁ ଯେ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଏଇ ମାଳିନୀ ରିଭରଟି ଅତିକ୍ରମ କରୁଥିଲା। ରାଜା ଭାନୁଦେବଙ୍କ ସମୟରେ ଶାରଦା ଦେବୀଙ୍କ ଦ୍ୱାରା ଏଇ ମାଳିନୀ ନଦୀକୁ ପୁରା ସ୍ୟାଣ୍ଡରେ ପୋତା ଯାଇଥିଲା, ଯେଉଁ ସ୍ୟାଣ୍ଡ ବର୍ତ୍ତମାନ ଶରଦା ବାଲି ରୂପେ ପରିଚିତ। 13th ସେଞ୍ଚୁରୀ ପୂର୍ବରୁ 3 ରଥ ପ୍ରଥମେ ବଳଗଣ୍ଡି ଯାକେ ଆସୁଥିଲେ, ତାପରେ ଡଙ୍ଗା ଦ୍ୱାରା ମାଳିନୀ ରିଭରକୁ ଅତିକ୍ରମ କରୁଥିଲେ। ନଈ ଆରପାରିରେ ଥିବା ପୁଣି ଆଉ 3ଟି ନୂଆ ରଥରେ ଭାଇ ଭଉଣୀ 3 ଜଣ ବସି ଗୁଣ୍ଡିଚା ମନ୍ଦିରକୁ ଆସୁଥିଲେ। ଆପଣମାନେ ଭାବୁଥିବେ ମୁଁ ଏତେ ସବୁ କଥା କେଉଁଠି ଜାଣିଲି? ଆକ୍ଚୁଆଲି ଉତ୍କଳ ପ୍ରସଙ୍ଗ ବହିରୁ ଏସବୁ ପଢ଼ିକି ଜାଣିଲି, ଆଉ ଭାବିଲି ଯେ ଆପଣମାନଙ୍କ ସହିତ ବି କିଛି ସେୟାର କରିବି। ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।